रश्मिता राउत। ନମିତା ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଏ ଯେଉଁ ଗୀତଟା ଗୋଟେ ଆଶ୍ଚର୍ଯ୍ୟ ଧରଣର ଗୀତଟେ, ମାନେ କ'ଣ କହତ, ଛେଳିକୁ ନେଇକି ଏ ଗୀତ ଘରମଣି ବହୁତ ହିଟ୍ ହେଇଥିଲା ଏ ଗୀତ ମୋର। ଗୋଟେ ଘରମଣିକୁ ନେଇକି ଗୋଟେ ଗୀତ କରିବା, ମାଙ୍କ ବିଷୟରେ ବହୁତ କଥା ଭିତରେ ଯାଇକି ଅଛି। ସେ ଗାଇଲା ସେ ଗୋଟେ ଗାଇଲା ଭଳିଆ ଗାଇଦେଲା, ମୁଁ ଜଷ୍ଟ ମୁଁ ଗାଉଛି, ମୋତେ ଏଇଆ ଲାଗିଲା। ଆଉ ଟିକେ ଯଦି ଟିକେ ଏଫର୍ଟ ଦେଇଥାନ୍ତା ତା ଦେହରେ ଆଉ ଟିକେ ଭଲ ଲାଗିଥାନ୍ତା। ମା ଟିକେ ସରଳ ଭାବିକି ଗାଇଦେଇଛି ଆଉ।
ସେ ଗୀତଟା ବହୁତ ସିମ୍ପଲ ଚୁଲବୁଲିଆ ଗୀତଟେ ହେଲା, ହସି ମଜା କରି ଟିକେ ଗାଇ ଦେଇଥାନ୍ତୁ ନା ଆଉ ଟିକେ ବଢିଆ ଲେଖିଥାନ୍ତୁ। ଠିକ ଅଛି।